ଏ ଭାଇ ଜଣକ କ'ଣ କହୁଛନ୍ତି ମେଡ଼ିକାଲକୁ ଯାଇକି। ଆସନ୍ତୁ, ଆଗେ ତା ଭିଡ଼ିଓ ଶୁଣିବା, ତାପରେ ତାକୁ ଜବାବ ଦେବା। ଯଦି ଆଜି ହୁଏତ ମୁଁ ବାହାରେ ଜନ୍ମ ହେଇଥାନ୍ତି, ମୋ ଭାଇ ହୁଏତ ଚିକିତ୍ସା ସରନ୍ତାଣି। तू समझा? हाँ, नहीं, तू समझा नहीं। ତମେ ଯଦି ବାହାରେ ଜନ୍ମ ହେଇଥାନ୍ତ, ତାହେଲେ ତମେ ବାହାରେ ଜନ୍ମ ହେଲନି, ତମକୁ କିଏ ମନା କରିଥିଲା? ଓଡ଼ିଶାରେ କ'ଣ ପାଇଁ बात तो सही है। ଜନ୍ମ ହେଇଥିଲ? ହଁ, ତମେ ଯାଅ, ବାହାରେ ଜନ୍ମ ହବ, ଯାଅ। ତାପରେ କ'ଣ କହୁଛ ଶୁଣନ୍ତୁ। ଦେଖ, ଗୋଟେ ରୋଗୀ ବାହାରେ ଭାଇ ଏଠି ଠିଆ ହେଇଛି, କିନ୍ତୁ ବେଡ୍ ମିଳୁନି ଭାଇ। ହସ୍ପିଟାଲ ବାହାରେ ଆମେ ଠିଆ ହେଇଛୁ। କଣ ଭାଇ କାହାକୁ କହିବ? ଆମର ନିଜର ହିଁ ଭୁଲ ଭାଇ, ଆମେ ବିଜେପି କି ଭୋଟ। କଣ ଭାଇ କାହାକୁ କହିବ? ଆମର ନିଜର ହିଁ ଭୁଲ ଭାଇ, ଆମେ ବିଜେପି କି ଭୋଟ ଦେଇଛୁ। ଓହୋ, ତାହେଲେ ତମେ ମେଡ଼ିକାଲ ଆସିନ, ତମେ ରାଜନୀତି କରିବାକୁ ଆଇଛ। ଇଏ କିଏ? ସେଇଆ କହୁନ, ମୁଁ କଥାଟା ବୁଝିପାରୁନି। ମୁଁ କହିଲି ସତରେ ତମେ ଅସୁବିଧାରେ ପଡ଼ିଛ। ହଉ ହଉ, ଦେଖନ୍ତୁ ପୁଣି କ'ଣ କହୁଛ। ହାତ ଥରୁଛି ଭାଇ ମୋର। ଛି ଭାଇ, ତମେ ବିଜେପି କି ଭୋଟ ଦବ ନା, କାଲି ବି ତମର ସିଚୁଏସନ ଖରାପ ହବ। ଓଡ଼ିଶା ଲୋକ ହଉଛନ୍ତି ଏଡେ ଦିମାଗ ମୂର୍ଖ, ଯୋଉମାନେ ବହୁତ ପାଠ ପଢିଛନ୍ତି, ତାଙ୍କ ଭଳିଆ ମୂର୍ଖ କେହି ନାହିଁ କଣ? କାଲି ବି କିଏ ମେଡିକାଲ ଆଡମିଟ ହବ, ସୁବିଧା ମିଳିବନି ଭାଇ, ତମକୁ ବେଡ୍ ମିଳିବନି। ଯିଏ ରୋଗରେ ପଡିଥିବ ଭାଇ, ସେ ମରିଯିବ, ବୁଝଛ ତ? କେହି ବି ଭାଇ ବିଜେପି କି ଭୋଟ ଦବନି ଆଜି ଭାଇ। ମୁଁ ତମକୁ କହୁଛି, ଏତେ କଷ୍ଟ ଲାଗୁ ତାହେଲେ ତମେ ସତରେ ବିଜେପିକୁ ଭୋଟ ଦେଇଥିଲ? ହଁ, ସେଇଥିପାଇଁ ବିଜେପି ତମକୁ ହଇରାଣ କରିଦେଲା। ଆଉ 25 ବର୍ଷର ସରକାର ଯଦି ଉନ୍ନତି କରିଥିଲା, ବିଜେପି କ'ଣ ତା ଯୋଉ ଯୋଉ ସିଷ୍ଟମ ଗୁଡ଼ାକ, ଯୋଉ ସୁବିଧା ଗୁଡ଼ାକ ରଖିଥିଲା, ବିଜେପି ନେଇକି ତା ଘରେ ପୁରେଇ ଦେଲା। बात तो सही है। ଦେଲା ବୋଧେ? ହଁ। ଓହୋ, ଭାଇର ଏମିତି କଥା। ଆଉ ତାହେଲେ ସେ ମେଡ଼ିକାଲ ଆସିନାହାନ୍ତି, ଟ୍ରିଟମେଣ୍ଟ କରିବାକୁ ଆସିନାହାନ୍ତି, ସେ ହେଉଛନ୍ତି ରାଜନୀତି କରିବାକୁ ଆସିଛନ୍ତି। ଦେଖନ୍ତୁ ପୁଣି କ'ଣ କହୁଛନ୍ତି, ଶୁଣନ୍ତୁ। ଲାଗୁଛି ଭାଇ। ଭାଇ, ମେଡିକାଲ ବାହାରେ ଆମେ ଠିଆ ହେଇଛୁ, ବେଡ୍ ମିଳୁନି ଭାଇ। ଆମ ଓଡିଶାର ଯେତିକି ଜନସଂଖ୍ୟା, ସମସ୍ତେ ଭୁବନେଶ୍ୱର ଉପରେ ଡିପେଣ୍ଡ ହେଇକି ଅଛନ୍ତି। ସମସ୍ତେ 6 ନମ୍ବର ମେଡିକାଲ ଉପରେ ଡିପେଣ୍ଡେଡ ହେଇକି ଅଛନ୍ତି, ସମସ୍ତେ ଏମ୍ସ ହସ୍ପିଟାଲ ଉପରେ ଡିପେଣ୍ଡେଡ ହେଇକି ଅଛନ୍ତି, କଟକ ମେଡିକାଲ ଉପରେ ବି ଡିପେଣ୍ଡେଡ ହେଇକି ଅଛନ୍ତି। ଯଦି ଏଇଗୁଡାକ ନ ସଜାଡିବେ ମେଡ଼ିକାଲ କଥା କହୁନୁହଁ କି, ଏଇ ରିସେଣ୍ଟଲି କିଛି ଦିନ ତଳେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ତ୍ରୀଙ୍କର ଟ୍ରିଟମେଣ୍ଟ ହେଇଛି କଟକରେ। ଆଉ ତମେ କଟକ କଥା କ'ଣ କହୁଛ? ବିଜେପି, ତାହେଲେ ଭୋଟ ଦେଇ କଣ ଆମ ମା ମାନଙ୍କୁ, ଆମ ଭଉଣୀ ମାନଙ୍କୁ 5,000 ମିଳୁଛି ବୋଲି ସୁଭଦ୍ରା ଯୋଜନାରେ? ଛି ଭାଇ, ସେ ସୁଭଦ୍ରା ଯୋଜନାକୁ, ଯୋଉଠି ମୋ ଭାଇ ଚିକିତ୍ସା ହେଇପାରୁନି, ସେଠି ସେ ସୁଭଦ୍ରା ଯୋଜନା ଭାଇ କିଛି ତମେ ସୁଭଦ୍ରା ଯୋଜନା ନେଉଛ କାହିଁକି? ଫେରେଇ ଦଉନ। ହଁ, ଏତେ ଯଦି ତମ ଅସୁବିଧା ହେଉଛି, ତମେ ଫେରେଇ ଦିଅ, ଦେଖିବା। କିଛି ମୂଲ୍ୟହୀନ ଭାଇ। ଯୋଉଠି ଗୋଟେ ଜୀବନର କିଛି ମୂଲ୍ୟ ନାହିଁ, ସେ ଦେଶ ଛାଡିଦବା କଥା ଭାଇ। ଓଡ଼ିଶା ଲୋକ ହଉଛନ୍ତି ଏଡେ ଦିମାଗ ମୂର୍ଖ ଯୋଉମାନେ ତୁମ ଭଳିଆ କୁଳାଙ୍ଗାର ଲୋକ ଓଡ଼ିଶାରେ ନ ରହିବାଟା ଭଲ। ଓଡ଼ିଶାରେ କ'ଣ, ପୁରା ଭାରତରେ ହିଁ ନ ରହିବାଟା ଭଲ। बात तो सही है। କାହିଁକିନା ଯେଉଁ ଜନ୍ମଭୂମିରେ ତମେ ଜନ୍ମ ହୋଇକି ସେଇ ଜନ୍ମଭୂମିକି ତମେ ନିନ୍ଦୁଛ, ତମକୁ ଲାଜ ଲାଗୁନି? मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता हूं।